ଆଜିକାଲି ମା ବାପାମାନେ କହୁଛନ୍ତି ଯେ କି ଝିଅ ହେଲେ ତା ପାଇଁ ଯୌତୁକ ଦେବା ପାଇଁ ପଡ଼ିବ। ଯଦି ଆମେ ଦେବାକୁ ପଡ଼ିବ, ତାହେଲେ ଦମୁ। ପୁଅମାନଙ୍କୁ ଯେତେ ପ୍ରକାର କୋଚିଂ ଦରକାର କି କେଉଁଠି ଘୋଷ ଦେଇକି ଚାକିରି କରିବାକୁ ପଡ଼ିବ ତ ଦମୁ, କିନ୍ତୁ ଖେଳିବା କଥା କୁହନି କି କୌଣସି ଗୋଟେ ଭଲ କାମ କରିବା କଥା କୁହନି। ଖେଳିଲେ ବୁଲିଲେ ଖରାପ ହେଇଯିବେ, ପଢ଼ିଲେ ଲେଖିଲେ ନବାବ ହେବେ। ଏମିତିକା ବାପା ମାଆଙ୍କର ମାଇଣ୍ଡ ସେଟ୍। ଏମାନେ ଭାବୁଛନ୍ତି ବି ଏମିତି। ଆମେ ଯଦି ପାଠ ପଢ଼ିବା, ଯଦି ଜ୍ଞାନ ଅର୍ଜନ କରିବା, ଆମ ମାଇଣ୍ଡ ସୁସ୍ଥ ରହିବ। ଆଉ ଯଦି ଆମେ ପାଠ ପଢ଼ିବାନି, କିଛି ଶିଖିବାନି, ତ ଆମ ମାଇଣ୍ଡ କେମିତି ହେବ? ଆଉ ଯଦି ଆମେ ଖେଳିବାନି, ଏକ୍ସରସାଇଜ୍ କରିବାନି, ବୁଲିବାନି, ତ ଶରୀର କେମିତି ସୁସ୍ଥ ରହିବ? ଶରୀର ସୁସ୍ଥ ରହିବା ପାଇଁ ଖେଳିବା ନିହାତି ଜରୁରୀ, ବୁଲିବା ନିହାତି ଜରୁରୀ।